କିଏ ତମେ? अरे गामछा ଭିତରେ କଣ ଲୁଚେଇ ନେଇ ଯାଉଛ? ଆରେ ଗାମୁଛା ଭିତରେ କଣ ଲୁଚେଇ ନେଇ ଯାଉଛ? ନାଇଁ ନାଇଁ ଡରନି ଠିଆ କହୁଛି ଚୁପଚାପ ଶିକ୍ଷା କହୁଛି ମତେ ଅଟକାଇବାକୁ ଚେଷ୍ଟା କରିବୁ ତ ମରିବୁ। ମତେ ଅଟକାଇବାକୁ ଚେଷ୍ଟା କରିବୁ ତୁ ମରିବୁ। ନାଇଁ ନାଇଁ ସେ ଗାମୁଛାରେ କଣ ଅଛି ନ ଦେଖିବା ପର୍ଯ୍ୟନ୍ତ ସେ ଗାମୁଛାରେ କଣ ଅଛି ନ ଦେଖିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ମୁଁ ତତେ ଛାଡ଼ିବିନି। ଆବେ ଶଳା ହାରାମି ଆବେ ଆବେ ଶଳା ହାରାମି ଆବେ ଏ ଶଳା ହାରାମି ଏ କହୁଛି ଦେ କହୁଛି ମା ଠାକୁରାଣୀଙ୍କ ମୂର୍ତ୍ତି ମା ଠାକୁରାଣୀଙ୍କ ମୂର୍ତ୍ତି ତାମାନେ ମନ୍ଦିରରେ ବମ୍ ପକାଇ ତାମାନେ ମନ୍ଦିରରେ ବମ୍ ପକାଇ ତୁ ମୂର୍ତ୍ତି ନେଇଯିବାକୁ ପଳାଉଛୁ। ତୁ ମୂର୍ତ୍ତି ନେଇ ପଳାଉଛୁ। ତୋ ବୋପାର କଣ କଲା ବେ? ତୋ ବୋପାର କଣ କଲା ବେ? ଶଳା ମନ୍ଦିରରେ ପୂଜା କରୁଛୁ। ଶଳା ମନ୍ଦିରର ପୂଜା କରୁଛୁ। ମାସକୁ 2000 ପାଉଛୁ। ମାସକୁ 2000 ପାଉଛୁ। କହିବୁ ତ ମୁଁ ତତେ 2 ଲକ୍ଷ ଦେବି। ଚାହିଁବୁ ତ ମୁଁ ତତେ 2 ଲକ୍ଷ ଟଙ୍କା ଦେବି। ଚୁପ୍ କର। କଣ ଭାବିଛୁ ମତେ? କଣ ଭାବିଛୁ ମତେ? ମୁଁ ତୋ ଭଳିଆ ଚୋର ଡକାୟତ ମୁଁ ଟାଉଟର। ତୋ ଭଳିଆ ଚୋର ଡକାୟତ ଟାଉଟର ନୁହେଁ। ଆବେ ଶୁଣ ଆବେ ଶୁଣ ଆବେ ଶୁଣ 7 ପୁରୁଷରୁ ପୂଜା ପାଉଥିବା ଆମର ଏ ଆରାଧ୍ୟ ଦେବୀ। ଆରେ 7 ପୁରୁଷରୁ ପୂଜା ପାଉଥିବା ଏ ଆରାଧ୍ୟ ଦେବୀ ଏ ଆଖପାଖ 50 ଏ ଆଖପାଖ 50 ଖଣ୍ଡ ଗ୍ରାମର ଇଏ ହଉଛନ୍ତି ଆରାଧ୍ୟ ଦେବୀ। ଏ ହଉଛନ୍ତି ଆରାଧ୍ୟ ଦେବୀ। 2 ଲକ୍ଷ ତ ସାମାନ୍ୟ। ଆରେ 2 ଲକ୍ଷ ତ ସମାନ। 2 କୋଟି ଦେଲେ ମୁଁ ତତେ 2 କୋଟି ଦେଲେ ମଧ୍ୟ ମୁଁ ତତେ ଛାଡ଼ିବି ନାହିଁ। ମରିବୁ। ଓଇ ହାତ ଏଠି ମରିବୁ। ଏଇଠି ଅବଶ ମରିବୁ। 50 ଖଣ୍ଡ ମୌଜାର ହତ୍ୟା କର୍ତ୍ତା ଦୈବ ବିଧାନକ ପାଇଁ 50 ଖଣ୍ଡ ହତ୍ୟା କର୍ତ୍ତା ଦୈବ ବିଧାତା ଯଦି ମୋ ଜୀବନ ଚାଲିଯାଏ ଯଦି ମୋ ଜୀବନ ମୁଁ ଚାଲିଯାଏ ଟିକେ ହେଲେ ବି ଦୁଃଖ କରିବିନି। ମୁଁ ଟିକେ ହେଲେ ବି ଦୁଃଖ କରିବିନି। ଆରେ ଶୁଣ ଆରେ ଶୁଣ ମରିବା ପୂର୍ବରୁ ମୁଁ ତତେ ପୋଲିସରେ ବନ୍ଧେଇବି। ଆରେ ମରିବା ପୂର୍ବରୁ ମୁଁ ତତେ ପୋଲିସରେ ବନ୍ଧେଇ ଦେବି। କାଳିବାବୁ ଆପଣ ଆମ ଅଞ୍ଚଳ ସବୁଠାରୁ ଧନୀ ଆମ ଅଞ୍ଚଳର ସବୁଠାରୁ ଧନୀ ସବୁଠାରୁ ମାନ୍ୟକାରୀ ବ୍ୟକ୍ତି ସବୁଠାରୁ ମାନ୍ୟକାରୀ ବ୍ୟକ୍ତି ତଥା ଆପଣ ଯୋଉ ସମାଜସେବୀ ତ ଛଡ଼ା ଆପଣ ଜଣେ ସମାଜସେବୀ ହୋଇ ଆପଣ ମନ୍ଦିରରୁ ମୂର୍ତ୍ତି ଚୋରି କରୁଛନ୍ତି। ଆପଣ ମନ୍ଦିରରୁ ମୂର୍ତ୍ତି ଚୋରି କରୁଛନ୍ତି। ମୁଖା ମାନ୍ୟଗଣ୍ୟ ବ୍ୟକ୍ତିର ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଖା ପିନ୍ଧିବା ମୁଁ ଗୋଟେ ମୁଖା ମଣିଷ। ମୁଁ ଗୋଟେ ମୁଖା ମଣିଷ। ଭଦ୍ରତାର ଖୋଳପା ଭିତରେ ଭଦ୍ରତାର ଖୋଳପା ଭିତରେ ମୁଁ ଗୋଟେ ମୂର୍ତ୍ତି ଚୋର। ମୁଁ ଗୋଟାଏ ମୂର୍ତ୍ତି ଚୋର। ସମାଜ ସେବା ଭିତରେ ସମାଜ ସେବାର ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ। ଗୋଟେ ଅସାମାଜିକ ମଣିଷ। ଆବେ ଜଗନ୍ନାଥ ମିଶ୍ର ଏ ଜଗନ୍ନାଥ ମିଶ୍ର ଅରେ କହୁଛି ଗୋଟେ ଯିବାକୁ ଦେ। ମତେ ଭଲରେ କହୁଛି ମତେ ଏଠୁ ଯିବାକୁ ଦେ। ନହେଲେ ମୁଁ ତ ଡେଡ୍ ବଡିଟାକୁ ମହାନଦୀ ନହେଲେ ମୁଁ ତ ଡେଡ୍ ବଡିଟାକୁ ମହାନଦୀରେ ଫିଙ୍ଗି ଦେବି। ନାଇଁ ନାଇଁ ମରଣର ଭୟ ଦେଖାଇ ମରଣର ଭୟ ମୋ ଠାକୁରକୁ ତୁ ନେଇପାରିବୁନି। ଆମେ ଶୁଣ କାଳି ପ୍ରସାଦ ଆରେ ଶୁଣ କାଳି ପ୍ରସାଦ ମତେ ମାରିଦେଲେ ମୋରି ରକ୍ତରେ ବହୁଥିବା ମୋ ପୁଅ ଝିଅ ଦିନେ ନା ଦିନେ ତାଙ୍କ ପିତୃହତ୍ୟାର ପ୍ରତିଶୋଧ ନେବେ। ମୋ ପୁଅ ଝିଅ ଦିନେ ନା ଦିନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେବେ। ମୁଁ ତତେ ଏତେ ସହଜରେ ଯିବାକୁ ଦେବି। ମୁଁ ତତେ ଏତେ ସହଜରେ ଯିବାକୁ ଦେବି। ଏଇ ତ ବେକଟାକୁ ମୁଁ କୁକୁଡ଼ା ଏଇଠି ମୁଁ ତ ବେକଟାକୁ କୁକୁଡ଼ା ଭଳି ମୋଡ଼ିଦେବି। ଅର୍ଥରାତ୍ରିର କାଳିଦାସ ମୁଁ ଏ ଅର୍ଥରାତ୍ରିର କାଳିଦାସ। ମୋ ସାମ୍ନାକୁ ଯିଏ ଠିଆ ହୁଏ ମୋ ସାମ୍ନାରେ ଯିଏ ଠିଆ ହୁଏ ମୁଁ ତାକୁ କରାଳ ଗର୍ଭକୁ ଫେରିଦିଏ। ମୁଁ ତାକୁ କାଳର ପ୍ରାର ଗର୍ଭକୁ ପେଲି ଦିଏ। ସର୍ବଦେବ ମହାକାଳ ଆପଣ ସିନ୍ ପଢିଯାଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଯଦି ଠାକୁର ହେଇଥିବୁ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଯଦି ଠାକୁର ହେଇଛୁ ତାହେଲେ ଦିନେ ନା ଦିନେ ତୁ ଏହାର ବିଚାର କରିବୁ। ତାହେଲେ ଦିନେ ନା ଦିନେ ତୁ ଏହାର ବିଚାର କରିବୁ। ଆରେ ଡାକ ତ ଭଗବାନଙ୍କୁ ଡାକ। କଣ୍ଠ ଫଟେଇ ତ ଭଗବାନ କଣ୍ଠ ଫଟେଇ ତ ଭଗବାନଙ୍କୁ ଡାକ। ଓ ମହାକାଳ ତତେ ବଞ୍ଚେଇବ। କୋଉ ମହାକାଳ ଆସି ତତେ ବଞ୍ଚେଇବ ମୁଁ ଦେଖିବି। ମୋ କଳା ମୋ ଖଳା ମୋ ରଙ୍ଗ କଳା ମୋ ବେକାର କଳା ମୁଁ ରଙ୍ଗ କଳା ଦେହ ବି କଳା ମୋ କାମ ବି କଳା। କଳା ସାମ୍ରାଜ୍ୟର ବାଦଶାହ କାଳିଦାସ। ମୁଁ କଳା ସାମ୍ରାଜ୍ୟର କଳା ବାଦଶାହ କାଳିଦାସ କାଳିଦାସ।